ଚଣାର ଭାଜି ଆସିଛି, ଚଣାର ଭାଜି ଏପଟେ ଏମିତି ପୁରା ଚେର ସହିତ ଦେଇ ଦେଉଛନ୍ତି। ଆମର ସେପଟେ ଏଇଟା ଏମିତି ଟୁଙ୍କି ଟୁଙ୍କି ଦେଇଥାନ୍ତି, ବିକ୍ରି କରନ୍ତି। ଏଇଟା ମୁଁ ଏତିକି ଟୁଙ୍କି ସାରିଲିଣି, ଆଉ ନରମ ନରମ ଆଉ ଗୋଟେ ବିଡ଼ା ଏଇଟା ଅଛି, ଏତିକି ଟୁଙ୍କି ସାରିଲି। ଏଗୁଡ଼ାକ ଶକ୍ତ, ଏଗୁଡ଼ାକ ଖାଇ ହେବନି, ସେଥିପାଇଁ ଏଗୁଡ଼ାକ ବାହାର କରିଦେଲି। ବେଶୀ ଲୋଭ କଲେ ଖାନା ଖରାପ ହେଇଯିବ, ତେଣୁକରି ନରମ ନରମ କରୁଛି। ଏମିତି ଟୁଙ୍କି ଟୁଙ୍କି ଖାଇବା, ଟୁଙ୍କି ଟୁଙ୍କି ଏଇଟା ଅଳ୍ପ ଟିକେ ଗୋଟେ ମୁଠା ଗୁଣ୍ଡ କରିଦେଲେ ବି ଏଇଟା ଚଟଣି ଭଲ ହେବ, ଖଟା ଖଟା ଲାଗେ, ଚଟଣି ବି କରିବି। ଆଉ ଏଇଟା ଛୋଟ ଛୋଟ ଧୋଇକି କାଟିବା ପାଇଁ ପଡ଼ିବ, ପୁରା କୁଚି କୁଚି କାଟିକି ଭାଜିବା। ଥଣ୍ଡା ଦିନରେ ନିହାତି ଏଗୁଡ଼ା ଖାଇବାର କଥା, ଖୋଜି ଖୋଜି ଆଣିକି ଖାଇବ, ନହେଲେ ଅର୍ଡ଼ର ଦେବ ଦୋକାନରେ, ସବଜି ଦୋକାନରେ ଅର୍ଡ଼ର ଦେଲେ ସେମାନେ ଆଣିଦେବେ। ଆମେ ଏବେ ଝାରଖଣ୍ଡ ରାଞ୍ଚିରେ ଅଛୁ, ରାଞ୍ଚିରେ ଶାଗ ସବଜି ବହୁତ ଭଲ ମିଳୁଛି, ଏଠି ଥଣ୍ଡା ବି ବହୁତ। ତ ତେଣୁ କରିକି ଏଇଟା ଆମର ଫାର୍ଷ୍ଟ ଟାଇମ୍ର ଇଏଟା, ପ୍ରଥମ ଶାଗ ଖିଆ ହେଉଛି। ଆଜି ହେଉଛି ଡିସେମ୍ବର ମାସ ପୂର୍ଣ୍ଣିମାର ପରଦିନଟା, ଆଜି ସେତିକି ଦେଖେଇବି ମୁଁ, ଆରାମସେ ଏଗୁଡ଼ାକ ବାଛିବି, ବାଛିକି ରଖିବି, ତାପରେ ଯାଇକି ଆମେ ବନେଇକି ଖାଇବା। ଚଣା ତରକାରୀ, ଚଣା ଶାଗର ଭଜା ତରକାରୀ, କେତେ ସୁନ୍ଦର!